ପିଲାମାନେ ଆଜି ଆମେ ଉଦ୍ଭିଦ ବିଷୟରେ ପଢ଼ିବା। ତମେମାନେ ଜାଣ ଉଦ୍ଭିଦ କ'ଣ? ହଁ, ନିଶ୍ଚୟ ଜାଣିଥିବ। ଏଇ ଦେଖ, ଏ ହେଉଛି ଗୋଟେ ଉଦ୍ଭିଦ। ଆମମାନଙ୍କ ପରି ଉଦ୍ଭିଦମାନେ ମଧ୍ୟ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଏମିତି ଅନେକ ପଦାର୍ଥ ଆବଶ୍ୟକ କରିଥାନ୍ତି। ତୁମେମାନେ ଜାଣିଛ ପ୍ରାଣୀମାନଙ୍କ ଶରୀରରେ ବିଭିନ୍ନ କାର୍ଯ୍ୟ ସମ୍ପାଦିତ ହୋଇଥାଏ। କହିଲେ ଦେଖି, ଆମେ ରେଚନ, ପ୍ରଜନନ ଆଉ ଶ୍ୱାସକ୍ରିୟା ଏମିତି ଅନେକ କାର୍ଯ୍ୟ କରିଥାଉ। ସେହିଭଳି ଉଦ୍ଭିଦ ମଧ୍ୟ ତା ଶରୀରରେ ଏହିସବୁ କାର୍ଯ୍ୟ ସମ୍ପାଦନ କରିଥାଏ। ଆମ ଶରୀରରେ ରେଚନ କାର୍ଯ୍ୟ ପାଇଁ, ପ୍ରଜନନ କାର୍ଯ୍ୟ ପାଇଁ, ଶ୍ୱାସକ୍ରିୟା ପାଇଁ, ହଜମ କ୍ରିୟା ପାଇଁ ଅନେକ ଅଙ୍ଗ ଆମ ଶରୀରରେ ରଖିଛେ। ସେହିପରି ଉଦ୍ଭିଦରେ ମଧ୍ୟ ଅନେକ କାର୍ଯ୍ୟ ଯେଉଁ ସମ୍ପାଦିତ ହେଉଛି, ଯେମିତିକି ରେଚନ ହେଉ, ପ୍ରଜନନ ହେଉ କିମ୍ବା ଶ୍ୱାସକ୍ରିୟା ହେଉ, ତା ଶରୀରରେ ମଧ୍ୟ ଅନେକ ଅଂଶ ରହିଛି। ଆମ ଶରୀରରେ ଯେପରି ଶ୍ୱାସକ୍ରିୟା ପାଇଁ ଆମେ କ'ଣ ଆମର ରହିଛି ଅଙ୍ଗ, ଯେମିତିକି ନାକ, ଆଉ ମଧ୍ୟ ଆଭ୍ୟନ୍ତରୀଣ ଅଙ୍ଗ ରହିଛି ଫୁସ୍ଫୁସ୍। ସେମିତି ଉଦ୍ଭିଦ ଶରୀରରେ ସେ ମଧ୍ୟ ବଂଶ ବୃଦ୍ଧି କରିଥାଏ, ଜଳ ଶୋଷଣ କରିଥାଏ। ଏହିସବୁ କାର୍ଯ୍ୟ ତାର ବିଭିନ୍ନ ଅଂଶ ଦେଇ ହୋଇଥାଏ। ଗଛ ତାର ସେହି ସବୁ କାର୍ଯ୍ୟ ସମ୍ପାଦନ କରି ତା ଶରୀର ବୃଦ୍ଧି ଓ ବଂଶ ବୃଦ୍ଧିରେ ମଧ୍ୟ ସାହାଯ୍ୟ କରିଥାଏ। ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ବିଷୟରେ ଜାଣିବା। ପ୍ରଥମେ ଆମେ ମୂଳ କ'ଣ ଜାଣିବା। ଦେଖିଲ, ଏଇଟି ହେଉଛି ଉଦ୍ଭିଦର ମୂଳ। ମୂଳ କହିଲେ କ'ଣ? ଉଦ୍ଭିଦର ଯେଉଁ ଅଂଶ ଗଜାର ଭ୍ରୂଣ ମୂଳରୁ ବାହାରି ମାଟି ଭିତରେ ଥାଏ, ତାକୁ ଆମେ ମୂଳ କହୁ। ମୂଳ ଯିଏକି ଆଲୋକର ବିପରୀତ ଦିଗରେ ତଥା ମାଧ୍ୟାକର୍ଷଣ ଦିଗରେ, ପୃଥିବୀର ମାଧ୍ୟାକର୍ଷଣ ଦିଗରେ ମୃତ୍ତିକା ଆଡ଼କୁ ବଢ଼ିଥାଏ। ତେବେ ମୂଳ କ'ଣ ଜାଣିପାରିଲ? ଏବେ ଆମେ ମୂଳର ବିଭିନ୍ନ ଅଂଶ ବିଷୟରେ ଜାଣିବା। ମୂଳର ବିଭିନ୍ନ ଅଂଶ ଯଥା ପ୍ରଧାନ ମୂଳ ଅଛି, ଶାଖା ମୂଳ ଅଛି, ପ୍ରଶାଖା ମୂଳ, ଗୁଚ୍ଛ ମୂଳ, ମୂଳତ୍ରାଣ ଇତ୍ୟାଦି ରହିଥାଏ। ଏଇ ଯେଉଁ ଶାଖା ମୂଳ ଆଉ ପ୍ରଶାଖା ମୂଳ ପୁଣି କ'ଣ? ପ୍ରଧାନ ମୂଳରୁ ଶାଖା ମୂଳ ବାହାରିଥାଏ, ଶାଖା ମୂଳରୁ ପୁଣି ପ୍ରଶାଖା ମୂଳ ବାହାରି ମାଟି ଭିତରକୁ ବଢ଼ି ମାଟିର ବହୁତ ତଳକୁ ମୂଳ ଯାଇ ମାଟିକୁ ଜାବୁଡ଼ି ଧରି ରଖିଥାଏ ଆଉ ଗଛକୁ ସୁଦୃଢ଼ ଭାବେ ମାଟି ଉପରେ ରହିବା ପାଇଁ ସାହାଯ୍ୟ କରିଥାଏ। ମୂଳର ଅଗ୍ରଭାଗରେ ଗୋଟିଏ କ୍ଷୁଦ୍ର ଟୋପି ଭଳି ଅଂଶ ରହିଛି, ଯେଉଁଠି ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରେ। ଆମେ ତାକୁ କ'ଣ କହିବା? ମୂଳତ୍ରାଣ ବୋଲି କହିବା। ପିଲାମାନେ ଦେଖ, ଏଇଟି ହେଉଛି ମୂଳତ୍ରାଣ। ମୂଳତ୍ରାଣ ପଛକୁ କୋଷ ବିଭାଜନ ଘଟିଥାଏ। ଏ କୋଷ ବିଭାଜନ କ'ଣ ଜାଣ? ତମେ ଏବେ ଛୋଟ ପିଲା, ବଡ଼ କ୍ଲାସରେ ସେଗୁଡ଼ିକ ଜାଣିବ। ତାପରେ କ'ଣ ହେଉଛି ନା, ଏଇ ମୂଳତ୍ରାଣ ପରେ ବର୍ଦ୍ଧନଶୀଳ ମୂଳକୁ ବୃଦ୍ଧିରେ ସାହାଯ୍ୟ କରିଥାଏ। ତା ପଛରେ ଥିବା ମୂଳରୁ ଗୋଟିଏ ଲୋମ ମୂଳ ବାହାରିଥାଏ। ଏହା ଜଳ ଶୋଷଣ କରିବାରେ ସାହାଯ୍ୟ କରେ। ତାହେଲେ ମୂଳ ଲୋମର କାର୍ଯ୍ୟ କ'ଣ ହେଲା ନା, ଜଳ ଶୋଷଣ କରିବାରେ ସାହାଯ୍ୟ କରିବା। ପ୍ରତ୍ୟେକ ଶାଖା ଓ ପ୍ରଶାଖାର ମୂଳରେ କୋଷ ବିଭାଜନ ଘଟେ। ବର୍ଦ୍ଧନଶୀଳ ଅଂଶ ଏଇ ଲୋମ ମୂଳ ହିଁ ରହିଥାଏ। ପିଲାମାନେ ଏବେ ଆମେ ମୂଳର କାର୍ଯ୍ୟ ବିଷୟରେ ଜାଣିବା। ମୂଳର କାର୍ଯ୍ୟ କ'ଣ ହେଲା? ତୁମେ ଜାଣିଲ ଯେ ଉଦ୍ଭିଦକୁ ମାଟିରେ ଜାବୁଡ଼ି ଧରି ରଖିବାରେ ସାହାଯ୍ୟ କଲା। ଆଉ କ'ଣ କରୁଛି ନା, ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଉଛି। ଯେଉଁ ଜଳ ଯାଇ ପତ୍ରରେ କ'ଣ କରୁଛି ନା, ଖାଦ୍ୟ ରାନ୍ଧିବାରେ ସାହାଯ୍ୟ କରୁଛି। ରୂପାନ୍ତରିତ ମୂଳ ଖାଦ୍ୟ ସଞ୍ଚୟ କରି ରଖିବା ସହିତ କାଣ୍ଡକୁ ଦୃଢ଼ ଭାବରେ ଧରି ରଖିବାରେ ସାହାଯ୍ୟ କରେ। କାଣ୍ଡ ବିଷୟରେ ଆଲୋଚନା କରିବା। କାଣ୍ଡ କ'ଣ ଦେଖି କହିଲ? ଆଚ୍ଛା, ଗୋଟିଏ ଉଦ୍ଭିଦର ଯେଉଁ ଅଂଶ ତାର ଗଜାର ଭ୍ରୂଣ କାଣ୍ଡରୁ ବାହାରି ମାଟି ଉପରେ ବଢ଼ିଥାଏ, ତାକୁ ଆମେ କାଣ୍ଡ କହିବା।
ତାହେଲେ ମାଟି ଉପରେ ଯେଉଁ ଅଂଶ ଦେଖ ଠିକ୍ ମାଟି ଉପରକୁ ସେଇ ହେଉଛି କାଣ୍ଡ। ତାହେଲେ ଏଇଟା ଦେଖିଲ, ଏଇ ହେଉଛି ଉଦ୍ଭିଦର କାଣ୍ଡ। ଏବେ ଆମେ ଚାଲ ଯିବା କାଣ୍ଡର ବିଭିନ୍ନ ଅଂଶ ବିଷୟରେ ଜାଣିବା। ସେଗୁଡ଼ିକ ହେଲା କ'ଣ ଜାଣିଲ? ନା କକ୍ଷକଳିକା, ପବ ଓ ଗଣ୍ଠି। ଗଠନ ଅନୁଯାୟୀ କାଣ୍ଡକୁ ଆମେ 3 ଭାଗରେ ବିଭକ୍ତ କରିବା। 1ରେ ସବଳ କାଣ୍ଡ, 2ରେ ଦୁର୍ବଳ କାଣ୍ଡ, 3ରେ ରୂପାନ୍ତରିତ କାଣ୍ଡ। ସବଳ କାଣ୍ଡ କେଉଁଠି ଦେଖିବା, ଦୁର୍ବଳ କାଣ୍ଡ କେଉଁଠି ଦେଖିବା ଓ ରୂପାନ୍ତରିତ କାଣ୍ଡ କେଉଁଠି ଦେଖିବା? ଆମ୍ବ ଗଛ ଦେଖିଛ, ପଣସ ଗଛ ଦେଖିଛ, ପିଜୁଳି ଗଛ ଦେଖିଥିବ। ଏଥିରେ ସବଳ କାଣ୍ଡ ଥାଏ। ତୁମ ବାରିରେ କଖାରୁ, କଲରା, ପୋଇ ଇତ୍ୟାଦି ଗଛ ଦେଖିଥିବ। ଏଗୁଡ଼ିକର କାଣ୍ଡ ଦୁର୍ବଳ। ଆଚ୍ଛା, ଘରେ ଦେଖିଥିବ ଅଦା, ଆଳୁ, ପିଆଜ ଦେଖିଥିବ। ସେଗୁଡ଼ିକୁ ଆମେ ରୂପାନ୍ତରିତ କାଣ୍ଡ ବୋଲି କହିବା। ଏ କାଣ୍ଡ ମୂଳ ସାହାଯ୍ୟରେ ଶୋଷିତ ଜଳ ଓ ଖଣିଜ ଲବଣକୁ ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। କାଣ୍ଡର ଆଉ ଗୋଟିଏ କାର୍ଯ୍ୟ ଅଛି। ସେ କ'ଣ କରେ ନା ପତ୍ର ମାଧ୍ୟମରେ ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ପିଲାମାନେ, ଆଜିର ପର୍ଯ୍ୟାୟ ଏଇଠିର ଶେଷ କରିବା। ଆଜି ଯେଉଁ ଉଦ୍ଭିଦର ମୂଳର ବିଭିନ୍ନ ଅଂଶ କିମ୍ବା ମୂଳର କାର୍ଯ୍ୟ, କାଣ୍ଡର ବିଭିନ୍ନ ଅଂଶ, କାଣ୍ଡର କାର୍ଯ୍ୟ ବିଷୟରେ ଆଲୋଚନା କଲେ, ଆସନ୍ତା ପର୍ଯ୍ୟାୟରେ ତାହାକୁ ପ୍ରଶ୍ନାନୁସାରେ ଆଲୋଚନା କରିବା। ଉଦ୍ଭିଦର ଅଲଗା ଅଂଶ ଯେ କି ପତ୍ର, ଫୁଲ, ତାକୁ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା।